ନମସ୍କାର, ଓଡ଼ିଶା ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏଠାରେ ଜାଣିବା ଛେଳି ଚାଷରେ ଗୋଟେ ମିକ୍ସ ତେଲ, ଯାହାକି ପ୍ରାକୃତିକ ଆଣ୍ଟିବାୟୋଟିକରେ ଭରପୁର ହୋଇଥାଏ, ଯୋଉଟା ଆମେ ହଜାର ହଜାର ଟଙ୍କା ଆଣ୍ଟିବାୟୋଟିକ ଦେଇକି ଛେଳିକୁ ଠିକ କରିପାରିବାନି। ଏହି ପ୍ରୋସେସକୁ ଆପଣେଇଲେ ଏହି ଆଣ୍ଟିବାୟୋଟିକ ପ୍ରାକୃତିକ ଭାବେ ଥଣ୍ଡା, ଜ୍ୱର ଇତ୍ୟାଦି ପ୍ରକାର ରୋଗକୁ ବହୁତ ମାତ୍ରାରେ କମେଇଥାଏ ବା ରୋଗ ଯେତେବେଳେ ଆରମ୍ଭ ହୋଇଥାଏ, ଆରମ୍ଭରୁ ଯଦି ଏହା ଆମେ ପ୍ରୟୋଗ କରିବା, ତେବେ ରୋଗ ମଧ୍ୟ ଦବି ଯାଇଥାଏ। ତେବେ ଆସନ୍ତୁ ଏହାର ଉପାଦାନକୁ ଜାଣିବା। ପ୍ରଥମ ଉପାଦାନ ପେଡ଼ା ସୋରିଷ ତେଲ। ବନ୍ଧୁଗଣ, ପେଡ଼ା ସୋରିଷ ତେଲ ସମସ୍ତେ ନ ଆଣିପାରିଲେ ମଧ୍ୟ କିଣା ସୋରିଷ ତେଲ ୟୁଜ୍ କଲେ ମଧ୍ୟ ହବ। କିନ୍ତୁ ଯଦି ଦର୍ଶକ ମାନେ ସୋରିଷ ତେଲକୁ ପେଡେଇ ପାରୁଛନ୍ତି ନିଜେ, ପ୍ରାୟ ଜାଗାରେ ବର୍ତ୍ତମାନ ଘଣା ବସିଗଲାଣି, ସୋରିଷ ପେଡ଼ା ସୋରିଷ ତେଲ ମଧ୍ୟ ସହଜରେ ମିଳିପାରୁଛି। ତେଣୁ ପେଡ଼ା ସୋରିଷ ତେଲ ଆଣନ୍ତୁ। ଦ୍ୱିତୀୟ, ରସୁଣ 200 ଗ୍ରାମ, ହଳଦୀ 50 ଗ୍ରାମ, କଳା ଜିରା 25 ଗ୍ରାମ, ମେଥି 25 ଗ୍ରାମ, ଜୁଆଣି 25 ଗ୍ରାମ। ତେବେ ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ପ୍ରଥମେ ସୋରିଷ ତେଲକୁ ଆସ୍ତେ ଆସ୍ତେ ଗରମ କରନ୍ତୁ ବା ଅଳ୍ପ ଜାଳରେ ଗରମ କରନ୍ତୁ। ଏଇ ଉପାଦାନ ଆମେ ଯୋଉ କଥାବାର୍ତ୍ତା ହେଲେ, ଏହି ସବୁ ଉପାଦାନକୁ ଦରକୁଟା କରନ୍ତୁ ଏବଂ ଫୁଟୁଥିବା ତେଲରେ 10ରୁ 15 ମିନିଟ୍ ଆସ୍ତେ ଆସ୍ତେ ଫୁଟାନ୍ତୁ। ଫୁଟେଇ ସାରିଲା ପରେ ଏହାକୁ କାଚ ଜାରରେ ରଖନ୍ତୁ। ଏହି ତେଲ ଯେକୌଣସି ସମୟରେ ଏବଂ ବିଶେଷ କରି ବର୍ଷା ଦିନ ଓ ଥଣ୍ଡା ଦିନରେ ଛେଳିର ଦୁଇ ନାକପୁଡ଼ାରେ, ଏଇ ନାକପୁଡ଼ାରେ 2 ଏମ୍ ଏଲ୍, ଆର ନାକପୁଡ଼ାରେ 2 ଏମ୍ ଏଲ୍ ପକେଇ ଦିଅନ୍ତୁ। ଏହା ଏକ ପ୍ରାକୃତିକ ଆଣ୍ଟିବାୟୋଟିକ ହୋଇଥାଏ। ଏହି ତେଲ ପକେଇବା ପରେ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ, ବନ୍ଧୁଗଣ, ଛେଳିମାନଙ୍କୁ କୌଣସି ପ୍ରକାର ପାଣି ଦିଅନ୍ତୁ ନାହିଁ। ତେବେ ଏହାକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ ସୁଫଳ ହେବେ ଏବଂ କମେଣ୍ଟରେ ମଧ୍ୟ